ରାତି ପାଇଲାକୁ ଯେଉଁ ପଇସା ଆପଣ ଫିଙ୍ଗର ପ୍ରିଣ୍ଟ ଉଠାଉଛନ୍ତି, ଏଟିଏମ୍ରେ ଯେଉଁ ସ୍ୱାଇପ୍ କରି ଲୋକଙ୍କୁ ଉଠାଇ ପଇସା ଦେଉଛନ୍ତି, କିମ୍ବା ଯେଉଁ ପବ୍ଲିକ୍ ମାନେ ଯେଉଁ ଜାଗାରେ ଉଠାଉଛନ୍ତି, ସମସ୍ତେ ସତର୍କ ହେଇଯାଆନ୍ତୁ। ଏଇଟା ବହୁତ ବଡ଼ ଗୋଟେ ଜିନିଷ ଆସି ପହଞ୍ଚିଲାଣି, ଏକଥା କାହିଁକି କହୁଛି, ଏଇଟା ଅଲରେଡ଼ି ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ। ସମସ୍ତେ ଏହିସବୁ କାମ କରୁଛନ୍ତି, କିନ୍ତୁ ଯେତେବେଳେ ନେଡ଼ିଗୋଡ଼ି କୌଣିକି ବୋଇସାରିଲା ପରେ ଲୋକ ପ୍ରୋବ୍ଲେମ୍ ହେଉଛନ୍ତି, ଏମିତି ବହୁତ ଥାନାକୁ ଯାଇପାରନ୍ତି, କେସ୍ ବି ହେଇପାରେ, ବହୁତ ପ୍ରକାର ନାନାଦି ପ୍ରକାର ସମସ୍ୟା ହେବ। ଦୁଇ ଜଣ ପକାଇ ହେବ, ଗୋଟେ ହେଲା ଯେଉଁମାନେ ପଇସା ଉଠାଉଥିଲେ ତାଙ୍କର ବି ହେବ, ଯିଏ ପଇସା ଯାହାର ପଇସା କଟୁଛି ତା'ର ବି ପ୍ରୋବ୍ଲେମ୍ ହେବେ। କାରଣ ହେଉଛି କ'ଣ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ନେଇକି ପଇସା ବି କିଏ ଉଠାଇ ଦେଇପାରେ, ବହୁତ ପ୍ରକାର ନାନାଦି ପ୍ରକାର ଦିନ ପ୍ରୋବ୍ଲେମ୍ ହେଲାଣି। ଯଦି ମୁଁ ଏଇ ଭିଡ଼ିଓ ସବୁବେଳେ ମୁଁ ଚ୍ୟାଲେଞ୍ଜ ଦେଇ ଚାଲିଛି, ସତର୍କ କରେଇ ଚାଲିଛି, ଆପଣ ଯଦି ଶେଷ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଆଜି ସେବା ଟପିକ୍ଟେ ଉଠାଇଛି, ଆଉ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରି ଅଲ୍ଟେ ମାରିବେ, ଆଉ ଲାଇକ୍ଟେ ମଧ୍ୟ କରିବେ। ତା ସହିତ ଆମର ଇନଷ୍ଟାଗ୍ରାମ ଆଇଡ଼ି, ଆମର ଟେଲିଗ୍ରାମ ଆଇଡ଼ି ଡିସ୍କ୍ରିପ୍ସନ୍ ଜଏନ୍ କରିଦିଅ ତୁରନ୍ତ, କାରଣ ବହୁତ ଇନଫର୍ମେସନ୍ ଆପଣ ପାଇପାରିବେ। ସବୁ ବଡ଼ କଥା ହେଲା କ'ଣ, ମୁଁ ଗୋଟେ ଚାର୍ଟ କରି ଗୋଟେ ଲଗେଇ ଦେଉଛି ଡେସ୍କ୍ରିପ୍ସନ୍ରେ, ଆଉ ତୁରନ୍ତ ଡାଉନଲୋଡ଼ କରିଦିଅ। ଡାଉନଲୋଡ଼ କରିସାରିଲା ପରେ ତାକୁ ସବୁ ଦୋକାନରେ ରଖ, ରଖିଲା ପରେ ଯେଉଁ ଲୋକ ପ୍ରତ୍ୟେକ ଦିନ ପଇସା ଉଠାଇବାକୁ ଆପଣ ଦୋକାନକୁ ଆସୁଛନ୍ତି, ସମସ୍ତଙ୍କର ନେମ୍ ଲେଖିବ, ଏଠି ଗାଁ ଲେଖିବ, ଏଠି ଆଧାର ଡିଜିଟ୍ ଚାର୍ଟର ଡିଜିଟ୍ ଲେଖିବ, ଡେଟ୍ ପକାଇବ, ୱିଡ୍ରାଲ୍ କେତେ ଆମାଉଣ୍ଟ ଲେଖିଲା ପକାଇବ, ଏଇ ପେଜ୍ କି ଏଟିଏମ୍ ତାକୁ ଲେଖିବ, ସିଗ୍ନେଚର୍ ଥମ୍ ମାରିକି ରଖନ୍ତୁ। ଏଇଟା ମନ୍ଥଲି ରିପୋର୍ଟ ରଖିଥିବେ, ଯଦି ସେ ଲୋକଟି ତିନି ମାସ ଚାରି ମାସ ପରେ କୌଣସି କାରଣ ତା ମୁଣ୍ଡରେ ପଶି ସେଠି ଫିଙ୍ଗର ପ୍ରିଣ୍ଟ ଦେଇଥିନି କି ପଇସା ଆମର କଟିଯାଇଥିଲା, ଆପଣ ଭାଇ ରିପୋର୍ଟଟା ବାହାରି ପାରିବ। ଆରୁ କଥା କାହିଁକି କଥା କହୁଛି, କାରଣ ବହୁତ ଲୋକ ଅଛନ୍ତି ସାଙ୍ଗେ ସାଙ୍ଗେ ସବୁ ବୁଝିଯିବେ, ତିନି ଚାରି ମାସ ପରେ ପୁଣି ଆସି ଆପଣ ପହଞ୍ଚିବେ, ସେତେବେଳେ ଆପଣ ଲୋକ ସେ ଯାଇକି ଯଦି ସେ ନ ବୁଝିପାରନ୍ତି, ସେମାନେ ଯାଇକି ଅନ୍ୟ କାହାକୁ କହିବେ, ଆପଣ ବ୍ଲେମ୍ ହେବେ। ଆପଣ ୱାନ୍ସ ବ୍ଲେମ୍ ହେଇସାରିଲା ପରେ ୱାନ୍ସ ଆପଣ ସେଇ ତାକୁ କହିବେ, ସେ ତାକୁ କହିବେ, ଏମିତି ଗୋଟେ ସ୍ପ୍ରେଡ଼ ହେଲେ ଆପଣଙ୍କର ବେପାରରେ ବି ଠପ୍ ହେବାର ଚାନ୍ସ ବି, ଆଉ ଯେମିତି ଥାନା ପହନା କେସ୍ ବି ଯାଇପାରେ। କିନ୍ତୁ ଲୋକ ବୁଝିବା ଦରକାର ଯେ ମୁଁ ପଇସା ଆଜି ଉଠାଇଲି, ଆଜି ଜାଣିଗଲି ମୋର କେତେ ପଇସା ରହିଲା, ପୁଣି ଚାରି ମାସ ପରେ ସେ କଥା କାହିଁକି ଉଠାନ୍ତେ ମୁଁ ବି ଜାଣିପାରେ ନା। ତୁ ସମଝା, ଆଉ କୌଣସି ଦୋକାନୀ ବାଲା କେବେ କହିପାରିବନି ଚାରି ମାସ ତଳେ ପ୍ରକୃତରେ ପଇସା କେତେ ଉଠାଇଥିଲ, କ'ଣ କରିଥିଲ, ଯାହା ହେଉଥିଲା ସେହି ସମୟରେ ବୁଝିଯିବାଟା ଠିକ୍। ଏକଥା ମୁଁ କାହିଁକି କହୁଛି ଭାଇ, ମୋ ଲାଇଫ୍ରେ ଏଇଟା ହେଇସାରିଛି, ଆପଣ ବି ହେବ ରାତି ପାଇଲେ ହେବ, କାରଣ ଏଇ ପ୍ରତ୍ୟେକ ମୁହଁଟେ ଜଗିବାକୁ ପଡ଼େ। ଆଉ ଗୋଟେ କଥା, ଯେଉଁମାନେ ଫିଙ୍ଗର ପ୍ରିଣ୍ଟରେ ପଇସା ଉଠାଉଛନ୍ତି, ଭୁତ ଲୋକ ଅଛନ୍ତି ବି, ଯେଉଁମାନେ ଚିଟିଂ କରୁଛନ୍ତି ଯେଉଁମାନେ ସହିତ, ସେମାନେ ଭୁତ ଅଛନ୍ତି ଟିପ ମାରିଦେଉଛନ୍ତି, ପଇସା ଚେକାଉଛନ୍ତି, କହୁଛନ୍ତି ପଇସା ଉଠୁନି, କିନ୍ତୁ ପଇସା ଉଠାଇଲେ ଉଡ଼ାଇଲେ ଲୋକଙ୍କଠୁ ବି ନେଇଯାଉଛନ୍ତି। କିନ୍ତୁ ସେତ ବି ଆପଣ ସତର୍କ ରହିବାକୁ ପଡ଼ିବ, ଯେଉଁମାନେ ପବ୍ଲିକ ପଇସା ଉଠାଉଛନ୍ତି ସବୁ ଗୋଟେ କଥା କହୁଛି, ଆପଣ ଧର ମାନିନିଅ ଯ ମୋ ପାଖକୁ ଆପଣ ପଇସା ଉଠାଇବାକୁ ଆସିଲେ, ମୁଁ ଟିପ ଧର ମାଇଲି, ଟିପ ମାସ ଯଦି ପଇସା ବାଇଚାନ୍ସ ଉଠିଲା ନାହିଁ କି ଫେଲ୍ ହେଇଗଲା, ଆପଣ କହିଦେବି ଯେ ଫେଲ ଫେଲ୍ ହେଲା ପଇସା ଆପଣ ପାଇଯିବେ। କିନ୍ତୁ ବହୁତ ଏମିତି ଲୋକ ଅଛନ୍ତି, ପଇସା ଆଜି ଉଠାଇ ଦେଉଛନ୍ତି, ଚାରି ଦିନ ପାଞ୍ଚ ଦିନ ପରେ ବି ଆପଣ ଚେକିଂ କଲେ ପଇସା ଉଠାଇଥିବ। ଏଇ ଯେଉଁ କେମିତି ଯେହେତୁ ଆକୁ ଜାଣିପାରିବେ, ଆପଣ ଯେତେବେଳେ ପଇସା ଉଠାଉଛନ୍ତି ସେ ଯେତେବେଳେ ଟ୍ରାନ୍ଜାକ୍ସନ୍ ଯେଉଁ କରୁଛନ୍ତି, ଆମେ ମନେ ରଖନ୍ତୁ, ଡେଟ୍ ମନେ ରଖନ୍ତୁ, କାହା ପାଖକୁ ଯାଇଥିଲେ ମନେ ରଖନ୍ତୁ, କାହା ପାଖକୁ ଯାଇଥିଲେ କେତେବେଳେ ଯାଇଥିଲେ ତା ମନେ ରଖନ୍ତୁ। ଯେଉଁ ଦୋକାନୀ ଭାଇମାନେ ପକାଉଛି, ଯେଉଁମାନେ ପଇସା ଉଠାଇ ଯାଉଛନ୍ତି, ଆଉ ଯିଏ ଦୋକାନୀ ଭାଇମାନେ ପଇସା ଉଠାଉଛନ୍ତି ଯାହାର ଉଠାଉଛନ୍ତି, ସେମାନେ ତାଙ୍କର ଫେଲ୍ ହେଉ ବା ପାସ୍ ହେଉ, ଯଦି ସେ ଟିପ ୱାନ୍ସ ମାରିବାକୁ ଆଇଛି ତାକୁ ବି ଲେଖିକି ରଖ ଯେ ସେଇଟା ପଇସା ଉଠିଲା ନା ନାହିଁ। ଯଦି ଜେନୁଇନ୍ ତରିକାରେ କାମ କରିବାକୁ ଚାହୁଁଛନ୍ତି ତାଙ୍କ କରନ୍ତୁ, ଯଦି ଫର୍ମାଲିଟି କରିବେ ଆଜି ନାହିଁ କାଲି ଆପଣ ବ୍ଲେମ୍ ହେବାଟା ସୁନିଶ୍ଚିତ, କାରଣ ଲୋକ ଅଛନ୍ତି ଚାରି ମାସ ପାଞ୍ଚ ମାସ ପରେ ସେ ପୁରୁଣା କଥାକୁ ଉଠାଉଛନ୍ତି, ଆପଣ ବ୍ଲେମ୍ ହେବାଟା ସୁନିଶ୍ଚିତ। ଆଉ ଯେଉଁମାନଙ୍କର ପଇସା ଉଠାଉଛନ୍ତି, ପଇସା ଉଠାଇ ସାରିଲା ପରେ କେତେ ଟଙ୍କା ରହିଲା ଯଦି କହୁଛନ୍ତି ଭଲ କଥା, ଯଦି ଆପଣ ପାର୍ଟିରୁ ସ୍ଲିପ୍ କରିବେ, କାରଣ ବେଳେ ବେଳେ ଟଙ୍କା ଉଠାଇ ସାରିଲା ପରେ ବି ଭୁଲ ଇନଫର୍ମେସନ୍ ବ୍ୟାଙ୍କ ବି ଦେଇଥାଇପାରେ, ତ ପଇସା ଆପଣ ଲେଖନ୍ତୁ କେତେ ଟଙ୍କା ଉଠାଇଲେ, କିନ୍ତୁ କେତେ ଟଙ୍କା ରହିଲେ ଆପଣ କହିଦେଇପାରନ୍ତି, କିନ୍ତୁ ମେ ବି ସେଇଟା ଠିକ୍ ହେଇପାରେ, ଦରକାର ପଡ଼ିଲେ ଭୁଲ ବି ହେଇପାରେ। କାରଣ ବହୁତ ଲୋକଙ୍କର ଆପଣ ଯଦି କହିଦେଇଥିବେ ଆପଣ ପାଞ୍ଚଶହ ଟଙ୍କା ଉଠିଲା ପରେ ଆପଣଙ୍କର ଦଶ ଟଙ୍କା ଆକାଉଣ୍ଟ ରହିଲା, ଯଦି ସେ ଦଶ ଟଙ୍କା କାଲି ବ୍ୟାଙ୍କ ଆକାଉଣ୍ଟରୁ କଟିଯାଇଥିବ, ତାଙ୍କର କୌଣସି ସମୟରେ କଟିଯାଇଥିବ, ସେ ଆପଣଙ୍କୁ ଦୋଷ ଦେବେ, କାରଣ ଆପଣ ଦଶ ଟଙ୍କା ଆପଣ କହିଥିଲେ ଥିଲା ବୋଲିକି। ଏସବୁ ଛୋଟ ଛୋଟ ଜିନିଷ ବହୁତ ମାଇନେ ଜିନିଷ ଅଛି, କାରଣ ଲୋକ ଦେଖନ୍ତୁ ପଇସା ଉଠାନ୍ତି, ଧର ଆପଣଙ୍କର ପାଞ୍ଚ ହଜାର ଟଙ୍କା ଉଠାଇଲେ, ପାଞ୍ଚ ହଜାର ଉଠାଇଲା ପରେ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ରହିଲା ଛଅ ହଜାର ଟଙ୍କା ରହିଲା, ମାନିନ ଛଅ ହଜାର କାଲି, ଧର କୌଣସି କାରଣ ସେ ବ୍ୟାଙ୍କରୁ ତିନିଶହ ଟଙ୍କା କଟିଯାଇଛି, ଆପଣ ସେଠି ସେଟା ମୁଣ୍ଡ କିଛି ପଶିବନି, ମୁଁ ତ ପାଞ୍ଚ ହଜାର ଉଠାଇଛି, ମୋତେ ଛଅ ହଜାର ପୁଣି ତିନିଶହ ଟଙ୍କା ଗଲା କୁଆଡ଼େ। ଏସବୁ ଜିନିଷ ଛୋଟ ଛୋଟ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସମସ୍ତଙ୍କୁ କହୁଛି ସିରିଏଲ୍ ନମ୍ବର ଲେଖ, ଗୋଟେ ନାଁ ଲେଖ, ମୋବାଇଲ୍ ନମ୍ବର ଦିଅ, ଗାଁ ନାଁ ଲେଖ, ଆଧାର ଚାରି ଡିଜିଟ୍ ନମ୍ବର ଲେଖ, ତା ସବୁବେଳେ ତା'ର ଦସ୍ତଖତ କିମ୍ବା ଟିପ ମାର, ଯାହାଫଳରେ ଆପଣଙ୍କର ଯଦି ଥାନା ଫାନା ପେସ୍ କଲେ ମଧ୍ୟ ଆପଣ ଆଜି ପ୍ରୁଫ୍ ଗୋଟେ ଥିବ। ଆଉ ଯଦି ଏଇଟା ଆଜି ହେଇନି କାଲି ହେବାର ନିଶ୍ଚିତ, ଲୋକ ଚାରି ମାସ ପରେ ପାଞ୍ଚ ମାସ ପରେ ବର୍ଷେ ପରେ ଦୁଇ ବର୍ଷ ପରେ ଲୋକ ବି ଆସି କହୁଛନ୍ତି ବି ମୁଁ ସେଇଦିନ ଅମକେ ଦିନ ଯାଇଥିନି, ଟିପ ମାରିଥିନି, ମୋ ପଇସା କାହିଁ ମୋତେ ଲାଗୁଛି ପଇସା ଉଠାଇ ନେଇଗଲା ଭଳିଆ ଡାଉଟ୍ ରହିବ। ତା'ପରେ ଇଏ ବଡ଼ି ଅଛି ବାତ୍ କହି, ଯେଉଁମାନେ ଜେନୁଇନ୍ ତରିକାରେ ଆକ୍ଚୁଆଲି କାମ କରିବାକୁ ଚାହୁଁଛନ୍ତି, ସବୁବେଳେ ନିଜକୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିଛି କୌଣସି ଟ୍ରାନ୍ଜାକ୍ସନ୍ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯଦି ଏଇ ପେଜ୍ରେ କାମ କରିବାକୁ ଚାହୁଁଛନ୍ତି, ମୁଁ ଯେକୌଣସି ଏଇ ପେଜ୍ରେ RNFI ହେଉ କି ଆପଣ ଯେକୌଣସି ସ୍ପାଇସ୍ ମନି ହେଉ କି ପେନର୍ ଭାଇ ହେଉ, ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, ଡାଟ କଲ୍ କରନ୍ତୁ, ମୁଁ ଯୋଡ଼ି ଦେଇଦେମି।
ସବୁବେଳେ ମୁଁ ଚାହୁଁଛି ଆପଣ ଇନକମ୍ କରନ୍ତୁ, ସ୍ୱଚ୍ଛତା ସହିତ କାମ କରନ୍ତୁ। ଯେଉଁମାନେ ଚିଟିଂ କରୁଛନ୍ତି ନା, ବିଲକୁଲ ଚିଟିଂ କରନ୍ତୁ ନାହିଁ। ଚିଟିଂ କଲେ ବି ବ୍ୟାଙ୍କରେ ଟ୍ରାନଜାକ୍ସନ୍ ସବୁ ଦେଖାଦେବ, କେଉଁ ଜାଗାରେ କେତେବେଳେ କେଉଁ ସମୟରେ ଉଠିଛି। ଯେଉଁମାନେ ପବ୍ଲିକ ମାନେ ପଇସା ଉଠୁଛନ୍ତି, ସତର୍କ ହୁଅନ୍ତୁ। ଯଦି ଆପଣ ପଇସା କେଉଁଠି ଉଠିବାକୁ ଯାଉଛନ୍ତି, ମାନନୀୟ ଯାହା ପାଖକୁ ଯାଉଛନ୍ତି, ଟିପମାନେ ଯାଉଛନ୍ତି, ସତର୍କ ହୁଅନ୍ତୁ ମୁଁ କେଉଁ ଡେଟ୍ ଯାଇଥିନି, କେଉଁ ସମୟ ଯାଇଥିନି। ଯଦି ଆପଣ ଡାଉଟ୍ ହେଲା, ତୁରନ୍ତ ଚେକିଂ ବ୍ୟାଙ୍କରେ ଚେକିଂ ହିଁ କରିଦିଅ। ଯେଉଁମାନଙ୍କର ପଇସା ଟ୍ରାନଜାକ୍ସନ୍ ଫେଲ୍ ହେଉଛି, ତ ଅଟୋମେଟିକ୍ ପଇସା ଆସି ଦୁଇ ଚାରି ଦିନ ଆସିଯିବ, ସେ ଲୋକମାନେ କହିଦେଉଛି। କିନ୍ତୁ ଯେଉଁମାନଙ୍କର ଫେଲ୍ ହେଉନାହିଁ, ବହୁତ ଅଛନ୍ତି ଲୋକମାନେ ଫେଲ୍ ହେଉନି, କିନ୍ତୁ ସେମାନେ ଚେକିଂ କରିବା ବଦଳରେ ପଇସାରେ କ'ଣ ଉଠେଇକି ନେଇଯାଉଛନ୍ତି। ଏମିତି ବି କେସ୍ ବି ସାମ୍ନାକୁ ଆସିଛି, ଆଗକୁ ମଧ୍ୟ ଆସିଲେ। ଯେଉଁମାନେ ଅନପୋର୍ ଲୋକ, ଅନଏଜୁକେଟେଡ୍ ଲୋକ, ତାଙ୍କ ସହିତ ଏଇଟା ହେଉଛି ଭାଇ, ପକ୍ଷତା ହେଉଛି। କିଛି ଆଉ କିଛି ଲୋକଙ୍କ ପାଇଁ ଆଉ କିଛି ଲୋକ ପାଇଁ ବ୍ଲେମ୍ ବି ହେଉଛନ୍ତି, ଯାହାଫଳରେ କ'ଣ ଆସ୍ଥା ତ୍ରୁଟି ହେଉଛି କେଉଁଠି ଫିଙ୍ଗର ପ୍ରିଣ୍ଟ ପଇସା ଉଠେଇବା ପାଇଁ। ଆପଣ ସେ ସ୍ୱଚ୍ଛତା କରନ୍ତୁ, ସବୁବେଳେ ରିସିଭ୍ ଦିଅନ୍ତୁ। ଯଦି ଆପଣ ଏ କାମ ନ କରିପାରିବେ, ଆଉ ଗୋଟେ କାମ ବଢ଼ିଆ କାମ କହୁଛି କରିପାରିବେ କ'ଣ ଦେଖନ୍ତୁ। ଗୋଟେ କାମ କରି ଆପଣ ଦେଖିଥିବେ, ଲୁଗା ଦୋକାନ, ସାର ଦୋକାନ ଦେଖିଥିବେ, ଗୋଟେ କାର୍ବନ ପେପର ଉପରେ ଗୋଟେ ରସିଦ ଆଗକୁ ଦେଉଥିଲେ, ବା ସେଇ ଭାବେ ଗୋଟେ ପେପର ଗୋଟେ ବଣ୍ଡଲ ତିଆରି କରିଦିଅନ୍ତୁ। ଏଇ ଯାହା ଯାହା ଦେଣେ ସବୁ ଲେଖିଦିଅନ୍ତୁ, ଲେଖିଦେଇକି ଗୋଟେ ରିସିଦ୍ ରଖିଦେବେ। ଆଉ କାର୍ବନ ପେପରଟା ଆପଣ ପାଖରେ ରହିଲା, ତାକୁ ମେନ୍ ଟର୍ଚ୍ଚ ଚିରିକି ତାକୁ ଦେଇଦେବେ। ତ ଲେଖିଥିବେ କେତେ ଟଙ୍କା ଉଠେଇଛନ୍ତି, କେତେ ଟଙ୍କା ରଖିଲା ଲେଖିବେ ନାହିଁ, ବାରମ୍ବାର କହିଛି କେତେ ଟଙ୍କା ରହିଲା ଲେଖିବେ ନାହିଁ। ମେ ବି ପ୍ରୋବ୍ଲେମ୍ ହୋଇପାରେ ଭବିଷ୍ୟତ ଆପଣଙ୍କୁ। ଆପଣଙ୍କର କେତେ ଟଙ୍କା ଉଠିଲେ ଲେଖିଦେଲେ, ଡେଟ୍ ପକେଇଦେଲେ, ଦସ୍ତଖତ ମାରି ଲୋକଙ୍କୁ ଧରିଦେଲେ। ଏ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା, ଛୋଟିଆ ନାହିଁ, ବହୁତ ବଡ଼ ଇନଫର୍ମେସନ୍ ଦେବାର ଥିଲା। ମୁଁ ଚାହୁଁଛି ଆଗାମୀ କାଲି କିଛି ଏମିତି ପ୍ରୋବ୍ଲେମ୍ ନ ହଉ, ଆପଣଙ୍କ ଉପରେ ମାଡ଼ ହେବ, କି ଦରକାର ପଡ଼ିଲେ କିଏ ଥାନା କେସ୍ କରିବ, କିଏ ସେଇ କଥା ହେଉନି କି ଆପଣ ବ୍ଲେମ୍ କରିବ, ଯାହାଫଳରେ ଆପଣ ଦୋକାନ ତ ଠପ୍ ହେବ, ତା ବଦନାମ ବି କିଛି ନ କରି ମଧ୍ୟ ବଦନାମ ହେବାର ବି ଚାନ୍ସ ବି ବହୁତ ଅଛି। ଆଜି ଛୋଟିଆ ଭିଡ଼ିଓଟି, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ ରଖିବେ। ଆଉ ଯଦି ଏଇ ପେସ୍ ଆଇଡ଼ି ଯାହା ବି ଆଇଡ଼ି କି ଦରକାର ମୋତେ କଲ୍ କରିବେ, ସବୁ ଯୋଗାଯୋଗ।